କଥା କହୁଥିଲେ ଭୁବନେଶ୍ୱରରେ ସ୍ୱତନ୍ତ୍ର ଉଡ଼ାଣ ଯୋଗେ ମହାମହିମ ରାଷ୍ଟ୍ରପତି ବାହାରି ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ପୁରୀ ତାଳବଣିଆ ସ୍ଥିତ ହେଲିପ୍ୟାଡ୍ରେ ପହଞ୍ଚିବେ, ଯାହା ଟାଇମିଂ ସିଡ୍ୟୁଲ୍ ରହିଛି 11:40 ପୁରୀ ତାଳବଣିଆ ସ୍ଥିତ ହେଲିପ୍ୟାଡ୍ରେ ପହଞ୍ଚି ସେଠାରେ ସିଧାସଳଖ ଶ୍ରୀମନ୍ଦିର ଯିବେ। ତାଳବଣିଆ ହେଲିପ୍ୟାଡ୍ରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି, ଇଣ୍ଟେଲିଜେନ୍ସର ଅତିରିକ୍ତ ଆଇଜି ଯିଏ ରହିଛନ୍ତି, ସମସ୍ତେ ବର୍ତ୍ତମାନ ପୁରୀ ଏସ୍ପି ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଛନ୍ତି, ସର୍ଜରୀ କିଛି ଅନୁଧ୍ୟାନ କରିଛନ୍ତି, 25 ପୋଲିସ ଫୋର୍ସ ମୁତୟନ ହୋଇଛି ଏବଂ ଟାର୍ଗେଟ୍ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ମହାମହିମ ରାଷ୍ଟ୍ରପତିଙ୍କ ଆଗରେ ଯୋଉ 2 ପାଇଲଟ ଗାଡି ଯିବ, ସେ 2 ପାଇଲଟ ଗାଡି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। କିନ୍ତୁ ନିଆରା ଦୃଶ୍ୟ ହେଉଛି ତାଳବଣିଆ ହେଲିପ୍ୟାଡ୍ ସମ୍ମୁଖରେ ସେମାନେ ପାରମ୍ପରିକ ଲୋକକଳା ଘୋଡ଼ାନାଚ ଆଜି ପୁନର୍ବାର ଉଜ୍ଜୀବିତ ହୋଇଛି ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ପୁରାପୁରି ଘୋଡ଼ାନାଚରେ ଦୁଲୁକୁଛି ତାଳବଣିଆ ହେଲିପ୍ୟାଡ୍। ଏବଂ ତାଠୁ ବଡ କଥା ହେଉଛି ପୁରା ଜନସମୁଦ୍ର ପାଲଟିଛି, ସମ୍ପୂର୍ଣ୍ଣ ଭାବେ ଯୋଉ ଜନସାଧାରଣ ମାନେ ଅଛନ୍ତି ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଟିକେ ଝଲକ ପାଇବାକୁ ସମ୍ପୂର୍ଣ୍ଣ ରୂପେ ତାଳବଣିଆ ଚାରିପଟେ ଘେରି ରହିଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛନ୍ତି, ପୁରାପୁରି ପୋଲିସ ପ୍ରୋଟେକ୍ସନ ରହିଛି। ଆଉ କିଛି ସମୟ ଅପେକ୍ଷା କି ନୁହେଁ, ଆଉ 15 ଭିତରେ ମହାମହିମ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନ ଯୋଗେ ସିଧାସଳଖ ତାଳବଣିଆ ହେଲିପ୍ୟାଡ୍ରେ ଯେତେବେଳେ ଅବତରଣ କରିବେ, ସେଠାରୁ ବ୍ଲୁ ବୁକ୍ ସିକ୍ୟୁରିଟି ଆଧାରରେ ସିଧାସଳଖ ଶ୍ରୀମନ୍ଦିର ଯିବେ, ଚକ୍ରସୂତ ରୋଡ ଦେଇ ପୁରୀ ମେଡିକାଲ ଛକ ଦେଇକି ଶ୍ରୀମନ୍ଦିର ଯିବେ। ସମ୍ପୂର୍ଣ୍ଣ ରୂପେ ଦାଣ୍ଡକୁ ସିଲ୍ କରାଯାଇଛି, କୌଣସି ଲୋକ ଯେଉଁ ପଦକୁ ଆସିବେ ନାହିଁ, ଦାଣ୍ଡକୁ ଆସିବେ ନାହିଁ, ତାହା ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ପ୍ରତିଟି ଗଳି ପ୍ରତିଟି କନ୍ଦିରେ ପୋଲିସ ପ୍ରଶାସନ ତରଫରୁ କଇଁତରା ମାରୁଛି। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ କିପରି ଶୃଙ୍ଖଳିତ କରାଯିବ, କିଭଳି ଏହା ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ହୋଇକି ରହିବ ଓଡ଼ିଶା ଇତିହାସରେ, ଯେହେତୁ ଓଡ଼ିଆ ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଶ୍ରୀମନ୍ଦିର ମଧ୍ୟ ଆପଣ ଯୋଉ କଥା କହୁଥିଲେ, ଶ୍ରୀମନ୍ଦିର ପୁରା ନବବଧୂ ଭଳି ସଜେଇ ହୋଇଛି, ପୁରାପୁରି ସୁସଜ୍ଜିତ ଫୁଲରେ ଶ୍ରୀମନ୍ଦିର ସଜେଇ ହୋଇଛି। ଶ୍ରୀମନ୍ଦିର ପାଖରେ ମଧ୍ୟ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ଆଉ କିଛି ମାତ୍ରାରେ ପୁରୀ ଗଜପତି ମହାରାଜ ଆସି ପହଞ୍ଚିବେ, ମହାମହିମ ରାଜ୍ୟପାଳ ଆସି ପହଞ୍ଚିବେ, ଏସ୍ପି କଲେକ୍ଟର ସମସ୍ତ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ରହିଛନ୍ତି। ଆଉ କିଛି ସମୟ ଅପେକ୍ଷା କି ନୁହେଁ, ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ତାଳବଣିଆ ସ୍ଥିତ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ବିଲକୁଲ ଆଲୋକ, ତେବେ ଯାହା ସୂଚନା ରହିଛି ଯେ ମହାମହିମଙ୍କ ପାଇଁ ମଧ୍ୟ ସେଠାରେ ମହାପ୍ରସାଦର ମଧ୍ୟ ଆୟୋଜନ, ତାପରେ ଫେରେ ଭୁବନେଶ୍ୱର ଆସି ଅନ୍ୟ ପ୍ରୋଗ୍ରାମରେ ଯୋଗ ଦେବେ। ମହାମହିମ ରାଷ୍ଟ୍ରପତି ଗର୍ଭଗୃହ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ଏହା ଛଡ଼ା ଯେହେତୁ ମାର୍ଗଶିର ମାସ ଗୁରୁବାର ରହିଛି, ମା ମହାଲକ୍ଷ୍ମୀଙ୍କର ଦର୍ଶନ କରିବେ, ମା ବିମଳାଙ୍କର ଦର୍ଶନ କରିବେ, ଭିତର ବେଢା ପରିକ୍ରମା କରିବେ ଏବଂ କହିପାରିବା ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଦର୍ଶନ କରିବେ। ଏବଂ ସେ ଭାରତରୁ ଗୋଟେ ଥର ଯେତେବେଳେ ଶ୍ରୀମନ୍ଦିରରୁ ବାହାରିବେ, ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଯେଉଁ ଉତ୍ତରମଣି ଗୋପବନ୍ଧୁ ଦାସଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠାରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ ସେଠାରୁ ସିଧାସଳଖ ରାଜଭବନ ଯିବେ। ଏବଂ ଗୋଟେ ଦଶରେ ଯାହା ସ୍ଥିରୀକୃତ କରାଯାଇଛି, ଗୋଟେ ଦଶରେ ରାଜଭବନରେ ମହାପ୍ରସାଦ ବ୍ୟବସ୍ଥା କରାଯାଇଛି, ମହାପ୍ରସାଦ ମଧ୍ୟ ସେଠାରେ ସେ ସେବନ କରିବେ। ଏବଂ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ସେ ଶ୍ରୀମନ୍ଦିର ପୁନଃ ଯିବେ, ସେତେବେଳେ ତାଙ୍କର କୌଳିତ ପଡ଼ା ଦୁଇ ଜଣ ଯିଏ ରହିଛନ୍ତି, ରାଜରତ୍ନ ମହାପାତ୍ର, ଦୁରିପ୍ରସାଦ ମହାପାତ୍ର, ସେମାନେ ପୁରା ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର, ଯେହେତୁ ସେ କୌଳିତ ପଡ଼ା, ତାଙ୍କୁ ସ୍ୱାଗତ କରିବାକୁ ତାଙ୍କ ଖାତାରେ କିଭଳି ମହାମହିମ ରାଷ୍ଟ୍ରପତି ଦସ୍ତଖତ କରିବେ, ସେ ନେଇ ସେମାନେ ଗୋଟେ ପ୍ରକାର ଆଶା ଆଜି ଅଛନ୍ତି। ମୋଟାମୋଟି ରାଜଭବନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି, ଯେହେତୁ ରାଜଭବନରେ ଗୋଟେରେ ପହଞ୍ଚିବା ପରେ ଗୋଟେ 10 ସମୟରେ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ 2-3 ମଧ୍ୟରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ସହିତ ମଧ୍ୟ ରାଷ୍ଟ୍ରପତି ଆଲୋଚନା କରିପାରନ୍ତି ବୋଲି ଯେ ଗୋଟେ ସିଡ୍ୟୁଲ୍ ରହିଛି। ମୋଟାମୋଟି ଭାବରେ ରାଜଭବନ ପ୍ରସ୍ତୁତ, ତାହାଭଳି ହେଲିପ୍ୟାଡ୍ ପ୍ରସ୍ତୁତ, ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ତମାମ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ ରହିଛି, ଅପେକ୍ଷା ରହିଛି ଚିହ୍ନ କେବଳ ମହାମହିମଙ୍କ ଆଗମନକୁ। ବିଲକୁଲ ଆଲୋକ, ତେବେ ଯଦି ଆଲୋକ ଦେଖାଯାଏ କେତେବେଳେ ସେ ପୁରୀରୁ ବାହାରିବେ ବା ବାହାରିବାର ସମୟ ସୀମା କଣ ରହିଛି, କାରଣ ପୁଣି ଭୁବନେଶ୍ୱର ଅଭିମୁଖେ ବାହାରିବେ, ଭୁବନେଶ୍ୱରରେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେତେବେଳେ ମହାମହିମ ରାଷ୍ଟ୍ରପତି ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ, ସେତେବେଳେ ଆମେ କହିପାରିବା ସେତେବେଳେ ଠାରୁ ସିଧାସଳଖ ଶ୍ରୀମନ୍ଦିର ଯିବେ ଏବଂ ଶ୍ରୀମନ୍ଦିରରେ ବାରୁପେରୁ ଗୋଟେ ମଧ୍ୟରେ ଦର୍ଶନ କରିବାର ଯେ ସିଡ୍ୟୁଲ୍ ରହିଛି, ବାରୁପେରୁ ଗୋଟେ ମଧ୍ୟରେ ଦର୍ଶନ କରିସାରିବା ପରେ ଗୋଟେରୁ ସେ ସମଗ୍ର ରାଜଭବନ ଯିବେ, ରାଜଭବନ ଯିବେ, କିଛି ସମୟ ବିରତି ନେବେ, କିଛି ସମୟ ସେଠି ବିଶ୍ରାମ କରିବେ, ମହାପ୍ରସାଦ ସେବନ କରିବେ ଏବଂ 2-3 ମଧ୍ୟରେ ରାଜଭବନରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ସହିତ ମଧ୍ୟ ଆଲୋଚନା କରିବେ। ସେ ମୋଟାମୋଟି ଭାବରେ 3 ବେଳେ ସେ ସିଧାସଳଖ ରାଜଭବନ ଛାଡ଼ିବେ ଏବଂ ପୁନର୍ବାର ତାଳବଣିଆ ସହିତ ହେଲିପ୍ୟାଡ୍କୁ ସ୍ୱତନ୍ତ୍ର ଚାର୍ଜର ଯେବେ ବ୍ଲୁ ବୁକ୍ ସିକ୍ୟୁରିଟି ଆଧାରରେ ଆସିବେ, ତା ପରେ ପରେ ସିଧାସଳଖ ଭୁବନେଶ୍ୱରକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ମୋଟାମୋଟି ମହାମହିମ ରାଷ୍ଟ୍ରପତିଙ୍କ ଆଗମନକୁ ନେଇକି ମୁଁ ସବୁ ମହୋଦୟ ତତ୍ପର ଦେଖାଇଛି, ବିଶେଷ କରି ଯୋଉ ଜନସାଧାରଣ ମାନେ ତାଳବଣିଆ ଅଞ୍ଚଳରେ ବସବାସ କରନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତାଳବଣିଆ ଅଞ୍ଚଳରେ ଘେରି ରହିଛନ୍ତି ମହାମହିମଙ୍କୁ ଟିକେ ଝଲକ କରିବାକୁ। ଏବଂ ତାଳବଣିଆ ଅଞ୍ଚଳରେ ଯୋଉ ଛାତ ଘର ଗୁଡିକ ରହିଛି, ସେଠାରେ ମଧ୍ୟ ବାଲିକୁଲର ଧରି ପୋଲିସ ପ୍ରଶାସନ ସୁରକ୍ଷା କର୍ମୀ ଟିକୁ ସର୍ଜମିନ୍ ତଦନ୍ତ କରିଛନ୍ତି, ସର୍ଜମିନ୍ ଅନୁଧ୍ୟାନ କରିଛନ୍ତି, ସ୍ଥଳପଥ
ଜଳପଥ ଆକାଶପଥରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ତମାମ ତାଳବଣିଆ ଅଞ୍ଚଳ ହେଭି ସିକ୍ୟୁରିଟି ଭିତରେ ରହିଛି, କଡ଼ା ସୁରକ୍ଷା ବଳୟ ମଧ୍ୟ ରହିଛି। ପାଖାପାଖି 25% ପୋଲିସ ଫୋର୍ସ କିମ୍ବା ମୁତୟନ କରାଯାଇଛି। ରାଷ୍ଟ୍ରପତି ଗସ୍ତକୁ କିପରି ସୁଖରେ କରାଯିବ ସେ ନେଇ ତମାମ ପ୍ରସ୍ତୁତି ବ୍ୟବସ୍ଥା ଶେଷ ହୋଇଛି। ଦେଖନ୍ତୁ, ଦିବଗତ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିଥିଲା ମହାମହିମ ରାଷ୍ଟ୍ରପତିଙ୍କର, ଯେହେତୁ ଶ୍ରୀମନ୍ଦିର ଦର୍ଶନ ସମୟ 12ଟାରୁ 1 ମଧ୍ୟ ରହିଛି, ତାର 1 ଘଣ୍ଟା ପୂର୍ବରୁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ହୋଇଯିବ। ଅର୍ଥାତ୍ ବର୍ତ୍ତମାନ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ହୋଇଯାଇଛି। ଯେଉଁ ବ୍ୟାରିକେଡ୍ ମାଧ୍ୟମରେ ଭକ୍ତ ସଦାବେଳେ ଠିଆ ହୋଇଛନ୍ତି, ସେହି ବ୍ୟାରିକେଡ୍ ମାଧ୍ୟମରେ ଭକ୍ତ ସଦାବେଳେ କେବଳ ଠିଆ ହେବେ, କୌଣସି ସଦାବେଳେ ବା ସର୍ବସାଧାରଣ ଶ୍ରୀମନ୍ଦିର ଭିତରକୁ ଯିବେ ନାହିଁ, ଯେହେତୁ ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିକୁ ଦୃଷ୍ଟିରେ ରଖିକି, ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖିକି ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିଯାଇଛି। ସର୍ବସାଧାରଣ ଭକ୍ତ ସଦାବେଳେ ମାନେ ଏହାକୁ ବ୍ୟାପକ ମାତ୍ରାରେ ସେମାନେ ସ୍ୱାଗତ କରିଛନ୍ତି। ସେମାନେ ମଧ୍ୟ କିଛି ସମୟ ହରରେ ଠିଆ ହୋଇଛନ୍ତି, କିନ୍ତୁ ଏହାକୁ ସ୍ୱାଗତ କରିଛନ୍ତି। ଯେହେତୁ ରାଷ୍ଟ୍ରପତିଙ୍କ ସୁରକ୍ଷା ହେଉଛି ପ୍ରାଇମ୍ ଫୋକସ୍ ବା ମେଜର ପ୍ରାୟୋରିଟି, ତେଣୁ ନିହାତି ଭାବରେ ଆମେ କହିପାରିବା ଶ୍ରୀମନ୍ଦିର 11 ଭାବରେ ଶୋଧ କରାଯାଇଛି ଏବଂ ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା ବନ୍ଦ ରହିଛି। ଯେହେତୁ ଆମ 10ରୁ 12 ମିନିଟ୍ ମଧ୍ୟରେ ତାଳବଣିଆ ସ୍ଥିତ ହେଲିପ୍ୟାଡ୍ରେ ମହାମହିମ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ଚକ୍ରଚୁତ୍ର ରୋଡ୍ ଦେଇ ପୁଣି ଭଗ୍ନରକ୍ଷା ଛକ ଦେଇ ଶ୍ରୀମନ୍ଦିର ଅଭିମୁଖେ ଯିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ସମସ୍ତ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ଅସ୍ଥାୟୀ ଟେଣ୍ଟ କରାଯାଉଛି ସେଠାରେ ମଧ୍ୟ ସମସ୍ତ ଉପସ୍ଥିତି ରହିଛନ୍ତି। ବଡ଼ ସୂଚନା ଆସି ପହଞ୍ଚିଛି, ବର୍ତ୍ତମାନ ପୁରୀ ଜିଲ୍ଲାପାଳ ବର୍ତ୍ତମାନ ତାଳବଣିଆ ହେଲିପ୍ୟାଡ୍ରେ ଆସି ପହଞ୍ଚୁଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ସହ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଅଛନ୍ତି, ତମାମ ପୋଲିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି। କିନ୍ତୁ ୟା ଭିତରେ ଗୋଟେ ନିଆରା ବୁଝିଛନ୍ତି ନାହିଁ, ପାରମ୍ପରିକ ନୃତ୍ୟକଳା ଆଜି ସମ୍ପୂର୍ଣ୍ଣ ରୂପେ ଉଜ୍ଜୀବିତ ହେଇଛି। ଯେଉଁ ଘୋଡ଼ା ନୃତ୍ୟ ରହିଛି, ପାରମ୍ପରିକ ଘୋଡ଼ା ନୃତ୍ୟ ଯାହା ପୌରାଣିକ ଲୋକଗୁଡ଼ା ଆମର, ତାହା ଆଜି ଦେଖିବାକୁ ମିଳିଛି ତାଳବଣିଆ ହେଲିପ୍ୟାଡ୍ ନିକଟରେ ଏବଂ ସେହିପରି କଳାର ମଜା ତ ରହିଲେ ହେଉଛି ପୁରା ତାଜା ଦୃଶ୍ୟ ଆମେ ଯାହା ଦେଖୁଛୁ ନାହିଁ। ପୁରା ତାଳବଣିଆ ଚାରିପଟକୁ ପୋଲିସ କଡ଼ନ କରିସାରିଲେଣି, କୌଣସି ବ୍ୟକ୍ତି ବିଶେଷ କୌଣସି ଜନସାଧାରଣଙ୍କୁ ବର୍ତ୍ତମାନ ଛାଡ଼ୁନାହାନ୍ତି। 2 ଚକିଆ 4 ଚକିଆ ସବୁ ଗାଡି ବର୍ତ୍ତମାନ ଠପ ହୋଇଯାଇଛି, ସବୁ କିଛି ବନ୍ଦ ରହିଛି। ଯେହେତୁ ବିଲକୁଲ ଆଲୋକ, ଆଉ କିଛି ସମୟର ଅପେକ୍ଷା ଯେ ପୁରୀରେ ପହଞ୍ଚିଯିବେ ମହାମହିମ ରାଷ୍ଟ୍ରପତି ଏବଂ ତାପରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ମଧ୍ୟ ବାହାରି ଯିବେ।